ବାପାଙ୍କ କଥା ନ ମାନି ହଟହଟା ହେଲି, ଏହା କହିଛନ୍ତି କୋଏଲ ବାନାର୍ଜୀ। ତେବେ କୋଏଲକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ବେଙ୍ଗଲୀ ଝିଅ ହୋଇ ମଧ୍ୟ ଓଡ଼ିଶାକୁ ଭାରି ଭଲ ପାଆନ୍ତି କୋଏଲ ଓ ଏଠାକାର ଖାଦ୍ୟ, ଚାଲିଚଳଣି, ପୋଷାକ ସବୁଗୁଡ଼ିକୁ ବହୁତ ଭଲ ପାଆନ୍ତି କୋଏଲ। ଆଉ ସେଥିପାଇଁ ତ ସେ ବବି ମିଶ୍ରଙ୍କ ପ୍ରେମରେ ପଡ଼ିଯାଇଥିଲେ ଆଉ ପ୍ରେମରେ ପଡ଼ି ଦୁହେଁ ଖୁବ୍ ଧୁମଧାମରେ ବିବାହ ମଧ୍ୟ କରିଥିଲେ। କିନ୍ତୁ ବିବାହ ପରେ ସବୁକିଛି ଠିକ୍ଠାକ୍ ତ ଚାଲିଥିଲା, ହେଲେ ଦିନେ ଏମିତି ସମୟ ଆସିଲା ଯେ ଦୁହିଁଙ୍କୁ ଅଲଗା ହେବାକୁ ପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କର ପ୍ରେମ ସମ୍ପର୍କରେ ଆମେ କହୁଛୁ। ଦୁହେଁ ଫିଲ୍ମର ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ ଆଉ ବିବାହ ପରେ ଦୁହିଁଙ୍କ ମଧ୍ୟରେ ଅନେକ ଗୁଡ଼ିଏ ମନମାଳିନ୍ୟ ଦେଖା ଦେଇଥିଲା। ତେବେ କୋଏଲ ଏନେଇ ଅଭିଯୋଗ ଆଣିଥିଲେ ଯେ ଅତ୍ୟଧିକ ମଦ୍ୟପାନ କରନ୍ତି ବବି ମିଶ୍ର ଆଉ ଏହାପରେ ସେ ନିଜର ହିତାହିତ ଜ୍ଞାନକୁ ଭୁଲି ଯାଆନ୍ତି ଏବଂ କୋଏଲକୁ ମଧ୍ୟ ମାଡ଼ ମାରନ୍ତି ବୋଲି କହିଥିଲେ କୋଏଲ ବାନାର୍ଜୀ। ଆଉ ଏସବୁ ପରେ କୋଏଲ ଆଉ ତାଙ୍କ ସହ ରହିବାକୁ ଚାହିଁଲେ ନାହିଁ। ତେବେ ଅନେକ ଦିନ ଏସବୁକୁ ସହି ସହି ରହିଥିଲେ କୋଏଲ ବାନାର୍ଜୀ। ତେବେ ଶୁଣିବାକୁ ମିଳେ ଯେ ବବି ମିଶ୍ର କୋଏଲଙ୍କର ସୁଟିଂ ସେଟ୍ରେ ମଧ୍ୟ ଯାଇ ହଙ୍ଗାମା କରୁଥିଲେ, ଯେତେବେଳେ ଦୁହେଁ ବିବାହିତ ଥିଲେ। ତେବେ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଠାରୁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି। ତଥାପି ବବି ମିଶ୍ର କୁହନ୍ତି ଯେ ମୁଁ କୋଏଲକୁ ଏବେ ବି ବେଶ ଭଲ ପାଏ। କିନ୍ତୁ କୋଏଲ ଦ୍ୱିତୀୟ ବିବାହ କରିସାରିଛନ୍ତି ଆଉ ନିଜ ପରିବାର ସହିତ ବେଶ ଖୁସିରେ ଅଛନ୍ତି। ତାଙ୍କର ଏକ ପୁଅ ମଧ୍ୟ ରହିଛନ୍ତି। ତେବେ ସେ କହିଛନ୍ତି ଯେ ସେ କେବେ ଭାବିନଥିଲେ ଯେ ଭଲ ପାଇବେ, ବିବାହ କରିବେ ଆଉ ତାପରେ ଜୀବନରେ ଏମିତି କିଛି ଘଟିବ ଆଉ ତାଙ୍କୁ ଅଲଗା ହେବାକୁ ପଡ଼ିବ। ତେବେ ସେ ଅଲଗା ହେବେନି, ସବୁକିଛି ଠିକ୍ ହୋଇଯିବ ଏହା ଭାବି ଅନେକ ଦିନ ଅପେକ୍ଷା କଲେ ଆଉ ଅନେକ କିଛି ସହିକି ସେ ରହିଥିଲେ। କିନ୍ତୁ ସହିବାର ସୀମା ଯେତେବେଳେ ପାର ହୋଇଗଲା, ସେ ଅଲଗା ହେବାର ନିଷ୍ପତ୍ତି ନେଲେ। ତେବେ ସେ ନିକଟରେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ତାଙ୍କ ବାପା ମନା କରିଥିଲେ ସେଠାରେ ବିବାହ କରିବା ପାଇଁ, ଅର୍ଥାତ୍ ବବି ମିଶ୍ରଙ୍କୁ ବିବାହ କରିବା ପାଇଁ। ଯେତେବେଳେ କୋଏଲ ବାନାର୍ଜୀ ଫିଲ୍ମ କରିବାକୁ ଆସିଥିଲେ ଓଡ଼ିଶା, ସେତେବେଳେ ତାଙ୍କ ବାପା କହିଥିଲେ ଯେ ତୁ ଫିଲ୍ମ କରୁଛୁ ଠିକ୍ ଅଛି, କିନ୍ତୁ ସେଠାରେ ବିବାହ କର ନାହିଁ। ଏସବୁ କଥା ମନା କରିଥିଲେ। ତଥାପି ଭଲ ଯେହେତୁ ପାଇଥିଲେ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ, ତେଣୁ ସେ ବାପାଙ୍କ କଥାକୁ ନ ମାନି ବିବାହ କରିଥିଲେ ଆଉ ସେଥିପାଇଁ ସେ ହଟହଟା ହୋଇଛନ୍ତି ବୋଲି କହିଛନ୍ତି। ଆଉ ଏସବୁ କାରଣ ଯୋଗୁଁ ତାଙ୍କ କ୍ୟାରିୟରରେ ସେ ଅନେକ କିଛି କ୍ଷତି ସହିଛନ୍ତି। ତଥାପି ବର୍ତ୍ତମାନ ସେ ନିଜ ପରିବାର ସହିତ, ଶାଶୁ, ଶ୍ୱଶୁର, ପୁଅ, ସ୍ୱାମୀ ସମସ୍ତଙ୍କ ସହିତ ବେଶ ଖୁସିରେ ଅଛନ୍ତି। ଆଉ ବର୍ତ୍ତମାନ ପୁଣି ଥରେ ସେ ଓଡ଼ିଶାକୁ ଫେରିଛନ୍ତି ଓ ଅନେକ ଶୋ ଗୁଡ଼ିକରେ ମଧ୍ୟ ସେ ଜଜମେଣ୍ଟ କରୁଥିବାର ଦେଖିବାକୁ ମିଳିଛନ୍ତି। ଆଉ ଏହାରି ମଧ୍ୟରେ ସମସ୍ତେ ଆଶା ରଖିଛନ୍ତି ଯେ କୋଏଲ ବାନାର୍ଜୀ ପୁଣି ଥରେ ସିନେମା ଜଗତକୁ କମ୍ବ୍ୟାକ୍ କରିବେ, ପୁଣି ଥରେ ସୁପର ଡୁପର ହିଟ୍ ଫିଲ୍ମ ଭେଟି ଦେବେ ଓଡ଼ିଆ ସିନେମା ଜଗତକୁ। ତେବେ ଦେଖାଯାଉ ଏ ସମୟ କେବେ ଆସୁଛି। ଜୟ ଜଗନ୍ନାଥ।